ଆପଣ ଜାଣିଛନ୍ତି କି ସାରା ଦୁନିଆକୁ ଭାରତର ଅବଦାନ କ'ଣ? ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆମେ ପଢ଼ୁଥିବା ପାଏର ମାନ ହେଉଛି ଭାରତର ଅବଦାନ। ଯୋଗ ପ୍ରାଣାୟାମ ଆଦି ଆରମ୍ଭ ପ୍ରଥମେ ଭାରତରେ ହିଁ ହୋଇଥିଲା। ସାର୍ଟ ବା ପ୍ୟାଣ୍ଟରେ ଲାଗିଥିବା ବଟନ ଭାରତର ଅବଦାନ ଅଟେ। ପୃଥିବୀରେ ବ୍ୟବହାର ହେଉଥିବା 70% ମସଲା ଭାରତର ଅବଦାନ। ସାମ୍ପୁର ଆବିଷ୍କାର ଭାରତ ହିଁ ପ୍ରଥମେ କରିଥିଲା। ଏହା ସହିତ ଆମେ ଖାଦ୍ୟରେ ବ୍ୟବହାର କରୁଥିବା ଚିନି ଭାରତ ହିଁ ଆବିଷ୍କାର କରିଥିଲା। ଲୁହାର ଆବିଷ୍କାର ଭାରତରେ ହିଁ ହୋଇଥିଲା। ଆମେ ଲେଖୁଥିବା ପେନ୍ରେ ବ୍ୟବହୃତ ହେଉଥିବା କାଳି ଆବିଷ୍କାର ଭାରତ ପ୍ରଥମେ କରିଥିଲା। ଚନ୍ଦ୍ରପୃଷ୍ଠରେ ପାଣିର ଆବିଷ୍କାର ଭାରତ ପ୍ରଥମେ ଖୋଜିଥିଲା। ସମସ୍ତେ ଖେଳୁଥିବା ତାସ୍ ମଧ୍ୟ ଆମ ଦେଶର ଅବଦାନ। ଫ୍ଲସ୍ ଟଏଲେଟ୍ର ଆବିଷ୍କାର ମଧ୍ୟ ଭାରତ କରିଥିଲା। ଏହା ସହିତ ପ୍ଲାଷ୍ଟିକ୍ ସର୍ଜରୀ ମଧ୍ୟ ଆମ ଦେଶର ସାରା ପୃଥିବୀକୁ ଅବଦାନ। ଆମେ ପଢ଼ୁଥିବା ଶୂନ୍ୟର ଆବିଷ୍କାର ଆମ ଦେଶର ଗଣିତଜ୍ଞ ଆର୍ଯ୍ୟଭଟ୍ଟ ହିଁ ଆବିଷ୍କାର କରିଥିଲେ। ଭାରତରେ ପୃଥିବୀର ପ୍ରଥମ ବିଶ୍ୱବିଦ୍ୟାଳୟ ତକ୍ଷଶିଳା ଖ୍ରୀଷ୍ଟପୂର୍ବ 700 ପୂର୍ବରୁ ହିଁ ହୋଇଥିଲା। ସେଥିପାଇଁ କୁହାଯାଏ ମେରି ଦେଶ ମହାନ। ଏଇ ଫ୍ୟାକ୍ଟଟି ଆଗକୁ ଜାଣିଥିଲେ କି ନାହିଁ କମେଣ୍ଟ ବକ୍ସରେ ନିଶ୍ଚୟ।